ଲାଗିଲା ଘର ଉଠିଲା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏଭଳି ଅତ୍ୟାଧୁନିକ ପ୍ରଣାଳୀରେ ନିଜ ଘରକୁ 2.5 ଫୁଟ ଉପରକୁ ଉଠାଇଛନ୍ତି ଗଞ୍ଜାମ ଭଞ୍ଜନଗର ବାଉଁଶଲୁଣ୍ଡି ବାଇପାସରେ ରହୁଥିବା ମାନସ ରଞ୍ଜନ ପ୍ରଧାନ। ରାସ୍ତା ଉଚ୍ଚା ହେବାରୁ ବର୍ଷା ଦିନେ ଘରେ ପାଣି ପଶୁଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ତେବେ ଘରକୁ ନ ଭାଙ୍ଗି ଜ୍ୟାକ୍ ସହାୟତାରେ ଏବେ 2.5 ଫୁଟ ଉପରକୁ ଉଠାଇବାରେ ସଫଳ ହୋଇଛନ୍ତି ଏହି ପରିବାର। ଏଭଳି ପ୍ରଣାଳୀ ସମ୍ପର୍କରେ ୟୁଟ୍ୟୁବରୁ ଜାଣିବା ପରେ ଫୋନ୍ କରି ଉତ୍ତରପ୍ରଦେଶର ଏକ ହାଉସ୍ ଲିଫ୍ଟିଂ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ଏହି ସଂସ୍ଥା କାର୍ଯ୍ୟ ଆରମ୍ଭ କରିଥିବା ବେଳେ 20 ଦିନରେ ଘରକୁ 2.5 ଫୁଟ ଉପରକୁ ଉଠାଇବାରେ ସଫଳ ହୋଇଛି। ତେବେ ଘରକୁ ଆଉ 1.5 ଫୁଟ ଉଠାଇବା ନେଇ ଯୋଜନା ରହିଛି। ଘରର କୌଣସି କ୍ଷତି ହେଲେ ସଂସ୍ଥା ଦାୟୀ ରହିବ ବୋଲି ଚୁକ୍ତି ମଧ୍ୟ ହୋଇଛି। ମୁଁ ଏ ଘରଟା ଆକ୍ଚୁଆଲି ମୁଁ କିଣିଲା ପରେ ଏଇଟା ରୋଡ଼ ଲେଭେଲରୁ 1.5 ଫୁଟ ଖାଲ ଥିଲା, ଡେପ୍ ଥିଲା। ସେଥିପାଇଁ ମୁଁ ଚିନ୍ତା କଲି ଘରଟା କେମିତି ଉପରକୁ ଲିଫ୍ଟିଂ ହେବ। ଚିନ୍ତା କଲାପରେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସର୍ଚ୍ଚ କଲାପରେ ଏ ସଂସ୍ଥା ଗୋଟେ MMJ ଇଞ୍ଜିନିୟରିଂ ହାଉସ୍ ଲିଫ୍ଟିଂ ଆଣ୍ଡ ପ୍ରାଇଭେଟ୍ ଲିମିଟେଡ଼୍ର ଦେଖିଲି। ଦେଖିଲା ପରେ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି, ସେମାନେ ଆସିଲେ, ଆସିକି ସୁପରଭିଜନ୍ କଲାପରେ 20-25 ଦିନ ହେଲା କାମ ଆରମ୍ଭ କରନ୍ତି। ଅଲରେଡ଼ି ବିଲ୍ଡିଂ 2 ଫୁଟ ଉଠି ସାରିଲାଣି, ଆଉ 1.5 ଫୁଟ ଉଠିବ। ଏପର୍ଯ୍ୟନ୍ତ ଯେତିକି ଉଠିଛି ବିଲ୍ଡିଂର କିଛି ହ୍ୟାମରେଜ୍ ହେଇନି। ସେମାନେ ବି ଏଗ୍ରିମେଣ୍ଟ କରି ରହୁଛନ୍ତି, ଯଦି ବି ବିଲ୍ଡିଂର କିଛି କ୍ଷତି ହେବ ସେଥିପାଇଁ ସେମାନେ ଦାୟୀ ରହିବେ, ଆଉ ତା ଭରଣ ପୋଷଣ ସେମାନେ କରିବେ। ଏ କରିବ 20 ଦିନ ସେ ସୁରୁ ହୁଆ ହେ ଔର କିତନେ ଦିନ ଲାଗେଗା? କରିବ 15-20 ଦିନ ଲଗ ଜାଏଗା ସାର୍। ୟେ ସାର୍ ଇସମେ ଜ୍ୟାକ୍ କି ଜରୁରତ ପଡ଼ତି ହେ, ଚାଇନର ବିଲ୍ଡିଂ ମସିନ ବହୁତ ସାରି ଚିଜ କି ଜରୁରତ ପଡ଼ ଜାତି ହେ ସାର୍। ୟେ ସାର୍ ଜିତନା ଲାଇଫ ମେ ଘର ବନା ହେ, ଲିଫ୍ଟିଂ କରନେ କେ ବାଦ ଉତନା ହି ଡବଲ ଲାଇଫ ହୋ ଜାତି ହେ ସାର୍। ଇସକି ବିଲ୍ଡିଂ ମେ କୋଇ ଦିକ୍କତ ପ୍ରୋବ୍ଲେମ ହେ ତୋ କମ୍ପାନୀ କି ଜିମ୍ମେଦାରୀ ହେ MMJ ଇଞ୍ଜିନିୟରିଂ ହାଉସ ଲିଫ୍ଟିଂ କି। ତାଜୁବ କରିଛି ଇଞ୍ଜିନିୟରଙ୍କ କାମ। ଭଞ୍ଜନଗର ଅଞ୍ଚଳରେ ଏହା ପ୍ରଥମ ଘଟଣା ହୋଇଥିବାରୁ ଏହାକୁ ଦେଖିବା ପାଇଁ ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।